ଯିବି କୋଉଠି? ମୋ ଗାଲ ସିନା ଠାକେରା ହେଇଛି, ଏଇ ଗାଲ ଭାଇଟା ପୁରା ଚିକଣିଆ ହେଇକି ଅଛି। ସତରେ ନା ମୋ କଣ? ଗାଲ ସିନା ପୁରା ଠେକାରା ହେଇଛି, ସେଇ ଭାଇଙ୍କ ଗାଲ ପୁରା ଗୁଦୁଲୁ ଗାଦଲ ହେଇଛି। ସତରେ? ଭାଇ କଥାର ଅଛି, ନଈକୁ ଗଲି ଗାଧେଇବା ପାଇଁ ଭାଇ ତୁଠ ପାଇଲିନି କୋଉଠି। ଆଚ୍ଛା ନଈକୁ ଗଲି ଗାଧେଇବା ପାଇଁ ଭାଇ ମୁଁ ତୁଠ ପାଇଲିନି କୋଉଠି। ଏ ମ୍ୟାଡାମ କିସ୍ କରିବାକୁ ଗାଲ ଖୋଜି ଅଛି ଭାଇ, ଓଠ ବାକି ଅଛି ସେଇଠି। ସତରେ କଣ? ହଁ ଲାଇନ ମାରନା କମେଣ୍ଟ କରନା ଝିଅ ମୁଁ ବିଜୁଳି ବତି। ଆଚ୍ଛା ଲାଇନ ମାରନା କମେଣ୍ଟ କରନା ଝିଅ ମୁଁ ବିଜୁଳି ବତି। ଏଇଠି ଓ ମିଷ୍ଟର ଗୋଟେ ଥର ଚାନ୍ସ ଦେଇକି ଦେଖ, ତମକୁ ଶୁଆଇ ଦେବିନି ମୁଁ ସାରା ରାତି। ପାୱାର ତାହେଲେ ଅଧିକ ଅଛି ନାଇଁ ପୁରା ଯେ? high voltage। ହାଇ ଭୋଲ୍ଟେଜ। ହଁ। ଭାଇ କଥାର ଅଛି ଭାଇ, ବ୍ରହ୍ମପୁର ଝିଅକୁ ଚକଲେଟ ଦେବାକୁ ପଡିବ, କଟକ ଝିଅକୁ ଚିଠି। ଆଚ୍ଛା ବ୍ରହ୍ମପୁର ଝିଅକୁ ଚକଲେଟ ଦେବାକୁ ପଡିବ, କଟକ ଝିଅକୁ ଚିଠି। ଏଇ ଖୋର୍ଦ୍ଧାରୁ ଆସିଥିବା ଝିଅକୁ କିଛି ଦବାକୁ ପଡିବନି। ଏଇ ଖୋର୍ଦ୍ଧାରୁ ଆସିଥିବା ଝିଅକୁ କିଛି ଦବାକୁ ପଡିବନି। ଏଠି ଟୋକା ମାନଙ୍କର ଇଞ୍ଜିନ ଦେଖିଲେ ଯିବ ପୁରା ଇଏ ପଟି। ସତରେ ନା କଣ? ହଁ